ଅଞ୍ଚଳରେ ଅଫିମ ମାଫିଆ ସକ୍ରିୟ ଲକ୍ଷାଧିକ ଟଙ୍କାର ଅଫିମ ଚାଷ ନଷ୍ଟ କଲା ଯଶୀପୁର ପୋଲିସ। ମୟୂରଭଞ୍ଜ ଜିଲ୍ଲାରେ ନିଶା ବେପାର ଏବଂ ଚୋରା ଚାଲାଣ କ୍ରମଶଃ ବୃଦ୍ଧି ପାଉଥିବା ବେଳେ ଏବେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାଦଦେଶରେ ଅଫିମ ଚାଷ ହେବା ଭଳି ଖବର ମିଳିଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅଧୀନ ଶିମିଳିପାଳ ଅଭୟାରଣ୍ୟ ଭିତରେ ପୁଣି ଅଫିମ ମାଫିଆ ମାନେ ସକ୍ରିୟ। ଲକ୍ଷାଧିକ ଟଙ୍କାର ଅଫିମ ଚାଷକୁ କିରୋସିନ ଢାଳି ପୋଡ଼ି ନଷ୍ଟ କରିଛି ଯଶୀପୁର ପୋଲିସ। ତେବେ କିଛି ଦିନ ପୂର୍ବରୁ ଠାକୁରମୁଣ୍ଡା ପୋଲିସ ଓ ଅବକାରୀ ବିଭାଗ ଦ୍ୱାରା ଶିମିଳିପାଳ ଅଭୟାରଣ୍ୟ ଭିତରେ ଚାଲିଥିବା କୋଟି କୋଟି ଟଙ୍କାର ଅଫିମ ଚାଷ ନଷ୍ଟ କରାଯାଇଥିବା ବେଳେ ଆଜି ପୁଣି ଅଫିମ ଚାଷ ନଷ୍ଟ କରିଛି ଯଶୀପୁର ପୋଲିସ। ଯଶୀପୁର ଥାନା ଅଧିକାରିଣୀ ସଂଯୁକ୍ତା ମହାଳିକ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଶିମିଳିପାଳ ଅଭୟାରଣ୍ୟ ଭିତରେ ଥିବା ବରେହିପାଣି ଗ୍ରାମ ପଞ୍ଚାୟତର ଅସ୍ନବଣୀ ଗାଁରେ ପୋଲିସ ଟିମ୍ ସହ ଚଢାଉ କରି ଲକ୍ଷାଧିକ ଟଙ୍କାର ଅଫିମ ଚାଷ ନଷ୍ଟ କରିଛି ଯଶୀପୁର ପୋଲିସ। ଏନେଇ ଯଶୀପୁର ଥାନାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରିବା ସହ ଅଫିମ ମାଫିଆ ମାନଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି ପୋଲିସ। ତେବେ ବନ ବିଭାଗର ନାକତଳେ ବର୍ଷ ବର୍ଷ ଧରି ଏହି ଅଫିମ ଚାଷ ଚାଲିଥିବା ବେଳେ ବନ ବିଭାଗର ଅଧିକାରୀମାନେ ଏହାର କିପରି ଟେର ପାଉନାହାନ୍ତି। ଅନ୍ୟପଟେ ବନ ବିଭାଗ ଶିମିଳିପାଳ ଅଭୟାରଣ୍ୟରେ ଜୋରଦାର ପେଟ୍ରୋଲିଂ କରୁଥିବା ନେଇ ବିଭିନ୍ନ ସମୟରେ ଧିନ୍ଦରା ପିଟୁଥିବା ବେଳେ ଅଫିମ ମାଫିଆ ମାନେ ଶିମିଳିପାଳ ସକ୍ରିୟ ରହିଛନ୍ତି, ଯାହାକୁ ନେଇ ବନ ବିଭାଗ ଉପରେ ଏବେ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। मयूरभंज जसीपुर निहार रंजन महांतों रिपोर्ट एसटीवी न्यूज ओडिशा 24।